ବର୍ତ୍ତମାନ ଯୁବପିଢ଼ି ବା ଜେନ୍ ଜି ମାନଙ୍କର ଡ୍ରିମ୍ ଡିମାଣ୍ଡସ୍ ଡେଷ୍ଟିନେସନ୍ ସବୁକିଛି ଭାଙ୍ଗି ରୁଚି ଚୁରମାର ହୋଇଛି। ଅନଏମ୍ପ୍ଲୟମେଣ୍ଟ ବା ବେରୋଜଗାରୀର ଲଜ୍ଜା, 30 ବର୍ଷ ବୟସରେ ଘରକୁ ଖାଲି ପକେଟରେ ଫେରିବାର ଲଜ୍ଜା, ଅନ୍ୟମାନଙ୍କ ମେ ମାସ 21 ତାରିଖରେ ସିଜେପିର ବା କକରୋଜ ଜନତା ପାର୍ଟିର ଏକ୍ସ ଆକାଉଣ୍ଟ ସସ୍ପେଣ୍ଡ ହୋଇଗଲା। ପ୍ରଥମେ ଆକାଉଣ୍ଟଟି ଭାରତରେ ରେଷ୍ଟ୍ରିକ୍ଟେଡ୍ ହୋଇଥିଲା, ପରେ କିଛି ଘଣ୍ଟା ମଧ୍ୟରେ ସେହି ଆକାଉଣ୍ଟ ସମ୍ପୂର୍ଣ୍ଣ ଭାବେ ସସ୍ପେଣ୍ଡ ହୋଇଗଲା। ଏହାପରେ କକରୋଜ ଇଜ୍ ବ୍ୟାକ୍ ନାମରେ ଆଉ ଗୋଟିଏ ଆକାଉଣ୍ଟ ତିଆରି ହେଲା ଏବଂ କେବଳ କିଛି ଘଣ୍ଟା ମଧ୍ୟରେ ଏକ୍ସରେ ଏହାର ପାଖାପାଖି 50,000ରୁ ଅଧିକ ଫଲୋଅର୍ସ ହୋଇଗଲେ। ଏଥିରୁ କ୍ଲିୟରଲି ପ୍ରୁଭ୍ ହେଲା ଯେ ଲୋକମାନଙ୍କର ଏହା ପ୍ରତି ବହୁତ ଇଣ୍ଟରେଷ୍ଟ ରହିଛି। ଏହି ଆକାଉଣ୍ଟ ସସ୍ପେଣ୍ଡ କାହିଁକି ହେଲା, ଏ ନେଇ ଦ ଇଣ୍ଡିଆନ୍ ଏକ୍ସପ୍ରେସର ସୌମେନ୍ଦ୍ର ବାରିକ ଏବଂ ସୌଗତ କୁମାର ବୋଷଙ୍କ ରିପୋର୍ଟରେ କାରଣ ଉଲ୍ଲେଖ କରାଯାଇଛି। ରିପୋର୍ଟ ଅନୁସାରେ କେନ୍ଦ୍ର ସରକାର ଏକ୍ସକୁ ଏହି ଆକାଉଣ୍ଟକୁ ସସ୍ପେଣ୍ଡ କରିବାକୁ କହିଥିଲେ ଏବଂ ଏହାର ରେକମେଣ୍ଡେସନ୍ ଇଣ୍ଟେଲିଜେନ୍ସ ବ୍ୟୁରୋ ପକ୍ଷରୁ ମଧ୍ୟ ଆସିଥିଲା। ଇଣ୍ଟେଲିଜେନ୍ସ ବ୍ୟୁରୋର କହିବା ଅନୁସାରେ ଏହି ଆକାଉଣ୍ଟ ଦେଶର ସିକ୍ୟୁରିଟି ପାଇଁ ଗୋଟେ ପ୍ରକାର ଥ୍ରେଟ୍ ସୃଷ୍ଟି କରୁଥିଲା। ଏହାକୁ ଆଧାର କରି ଆଇଟି ମିନିଷ୍ଟ୍ରି ଇନଫର୍ମେସନ୍ ଟେକ୍ନୋଲୋଜିର ଆକ୍ଟର ସେକ୍ସନ 69 ଅନୁଯାୟୀ ଏକ୍ସକୁ ଅର୍ଡର ପଠାଇଥିଲା। ଆଇବି ମନ୍ତ୍ରଣାଳୟକୁ କହିଥିଲା ଯେ କକରୋଜ ଜନତା ପାର୍ଟି ହ୍ୟାଣ୍ଡେଲରେ ପୋଷ୍ଟ ହେଉଥିବା ପ୍ରତିଟି କଣ୍ଟେଣ୍ଟ ପ୍ରୋଆକ୍ଟିଭ ଥିଲା ଏବଂ ଏହା ଦେଶର ସିକ୍ୟୁରିଟିକୁ ବିପଦରେ ପକାଇବାର ସମ୍ଭାବନା ରହିଥିଲା। ଏହା ସହ ସିଜେପି ବା କକରୋଜ ଜନତା ପାର୍ଟି ଉପରେ ଜର୍ଣ୍ଣାଲିଷ୍ଟ ବିବେକ ସୁରେନ୍ଦ୍ରନଙ୍କର ଗୋଟିଏ ଲେଖା ମଧ୍ୟ ସାମ୍ନାକୁ ଆସିଛି। ଆରମ୍ଭ ହୋଇଥିବା ଏହି ମୁଭମେଣ୍ଟ ବା କକରୋଜ ଜନତା ପାର୍ଟି ଗୋଟିଏ ଆଗ୍ରେସିଭ ନୁହେଁ, ବରଂ ଏକ ଫ୍ରଷ୍ଟ୍ରେସନ୍। ବର୍ତ୍ତମାନ ଯୁବପିଢ଼ି ବା ଜେନ୍ ଜି ମାନଙ୍କର ଡ୍ରିମ୍ ଡିମାଣ୍ଡସ୍ ଡେଷ୍ଟିନେସନ୍ ସବୁକିଛି ଭାଙ୍ଗି ରୁଚି ଚୁରମାର ହୋଇଛି। ରାସ୍ତା ଭୁଲି, ନିଜ ପରିଚୟ ଭୁଲି ଅଜଣା ରାସ୍ତାରେ ଏବେ ଆଗକୁ ଚାଲୁଛି। ନା ଲକ୍ଷ୍ୟ ଅଛି ନା ଠିକଣା। ଯୁବପିଢ଼ି ଏବେ ହତାଶ, ନିରାଶ ଓ ବେସାହାରା ଅନୁଭବ କରୁଛନ୍ତି। କକରୋଜ ଜନତା ପାର୍ଟିର ସୃଷ୍ଟି ହେବା ପାଇଁ ଏହା ହିଁ ଯଥେଷ୍ଟ କାରଣ ଥିଲା। ଏହା ଏକ ମୁଭମେଣ୍ଟ ନୁହଁ କି ପ୍ରୋଟେଷ୍ଟ ମଧ୍ୟ ନୁହଁ, ବରଂ ଏକ ଫ୍ରଷ୍ଟ୍ରେସନର ଅଭିବ୍ୟକ୍ତି। ଆଜିର ଭାରତରେ ୟୁଥ୍ ବା ଜେନ୍ ଜି ସବୁ ଜାଗାରୁ ଗୋଟିଏ ଜିନିଷ ହିଁ ଉପଲବ୍ଧି କରୁଛି, ତାହା ହେଲା ଲଜ୍ଜା। ଅନଏମ୍ପ୍ଲୟମେଣ୍ଟ ବା ବେରୋଜଗାରୀର ଲଜ୍ଜା, 30 ବର୍ଷ ବୟସରେ ଘରକୁ ଖାଲି ପକେଟରେ ଫେରିବାର ଲଜ୍ଜା, ଅନ୍ୟମାନଙ୍କ ଠାରୁ କମ୍ ଅର୍ଣ୍ଣିଂ କରିବାର ଲଜ୍ଜା, ରାଇଟ୍ ଟାଇମରେ ସେଟଲ୍ ହୋଇ ନ ପରିବାର ଲଜ୍ଜା, ଆହୁରି ମଧ୍ୟ ବେରୋଜଗାର ପୁଅ ଉପରେ ବାପା ମାଙ୍କର ଦାୟିତ୍ୱର ଲଜ୍ଜା, ଭଉଣୀର ବିବାହ ନ କରିପାରିବାର ଲଜ୍ଜା, ବହୁତ ସଂଘର୍ଷ ପରେ ଯେତେବେଳେ ଝିଅଟି ଡିଗ୍ରୀ ହାସଲ ପରେ ରୋଜଗାର ପନ୍ଥା ନ ପାଇ ବାହାବେଦକୁ ଅପେକ୍ଷା କରୁଛି, ସେଥିରେ ମଧ୍ୟ ଲଜ୍ଜା। ବାସ୍ ଏହା ହିଁ କାରଣ ଥିଲା କକରୋଜ ପାର୍ଟି ବା କକରୋଜ ଜନତା ପାର୍ଟିର ଆରମ୍ଭ ପାଇଁ। ଏହି ହ୍ୟୁମିଲେସନକୁ ଏହି ବ୍ୟକ୍ତି ଭଲ ଭାବେ ବୁଝିଥିଲା ଯିଏ ଏହି କକରୋଜ ପାର୍ଟିର ଆବିଷ୍କାର କରିଥିଲେ। ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ଜଷ୍ଟିସ୍ ସୂର୍ଯ୍ୟକାନ୍ତ ବେରୋଜଗାର ଯୁବକମାନଙ୍କୁ କକରୋଜ କହିବାଟା କ'ଣ ଉଚିତ ଥିଲା? ଏହି ଟିପ୍ପଣୀ ବିରୋଧରେ ଲକ୍ଷ ଲକ୍ଷ ବେରୋଜଗାର ଯୁବକ ଯୁବତୀ ମାନେ ନିଜର ଫ୍ରଷ୍ଟ୍ରେସନକୁ ଜାହିର କରିବା ସ୍ୱାଭାବିକ କଥା। ନ୍ୟୁ ଜେନେରେସନର ପ୍ରୋଟେଷ୍ଟ ଏବେ ସ୍ଲୋଗାନରେ ନୁହଁ, ସୋସିଆଲ ମିଡ଼ିଆରେ ଓ ମିମ୍ରେ ହିଁ ଦେଖାଯାଉଛି। ଇଣ୍ଟରନେଟର ହ୍ୟୁମର ମଧ୍ୟ ଅନେକ ସମୟରେ କଲେକ୍ଟିଭ ଆଙ୍ଜାଇଟି ଠାରୁ ଜନ୍ମ ନେଇଥାଏ। କିନ୍ତୁ ପଲିଟିକାଲ ପାର୍ଟିଜ ମାନେ ଏହି ସିଗ୍ନାଲକୁ ବୁଝିବା ପାଇଁ ଅସମର୍ଥ। ସେମାନେ ମିମ୍କୁ ଗୋଟେ ମାର୍କେଟିଂ ଭାବରେ ଦେଖୁଛନ୍ତି, ଯେତେବେଳେ କି ଏହାର ଅସଲରେ ଗୋଟେ ଇମୋସନାଲ ସିଗ୍ନାଲ ବା ଯୁବପିଢ଼ିମାନଙ୍କର ଫ୍ରଷ୍ଟ୍ରେସନ ରହିଛି। ଏହାକୁ ଖୋଜିବା ବଦଳରେ ସେମାନଙ୍କର ଭଏସକୁ ଚାପି ଦିଆଯାଉଛି। ଆପଣମାନେ ବିଚାର କରନ୍ତୁ, କକରୋଜ ଜନତା ପାର୍ଟିର ଆବଶ୍ୟକତା ରହିଛି କି ନାହିଁ।